ଗଛପ ଗତିରେ ଚାଲିଛି ଐତିହାସିକ ଲିଙ୍ଗରାଜ ପ୍ରକଳ୍ପ। ଶିବରାତ୍ରି ପୂର୍ବରୁ କାମ ସାରିବାକୁ ବିଧାୟକଙ୍କ ତାଗିଦ। ଭିଭିଆଇପିଙ୍କ ଠାରୁ ନେଇ ସାଧାରଣ ଭକ୍ତଙ୍କ ପାଇଁ ହେବ ସବୁ ସୁବିଧାର ବ୍ୟବସ୍ଥା। ଦେଢ଼ ବର୍ଷରୁ ଅଧିକ ସମୟ ହେଲା ଧିମେଇ ଚାଲିଛି ଲିଙ୍ଗରାଜ ପ୍ରକଳ୍ପ କାମ। ଏହା ଭିତରେ ସରକାର ବି ବଦଳି ସାରିଛି। ପୁରୁଣା ସରକାରଙ୍କ ଭୁଲ ପରିଚାଳନା ପାଇଁ ପ୍ରକଳ୍ପ କାମରେ ବିଳମ୍ବ ହେଉଥିବା କହିଛନ୍ତି ଏକାମ୍ର ବିଧାୟକ। ଏବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପ୍ରତିଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଅଧପନ୍ତରିଆ କାମ ମନ୍ଦିର ପରିବେଶର ସୌନ୍ଦର୍ଯ୍ୟ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏକାମ୍ର ବିଧାୟକ ଅଛନ୍ତି ବାବୁ ସିଂ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରକଳ୍ପ କାମ କେମିତି ଚାଲିଛି ଏବଂ କେବେ ସୁଦ୍ଧା ସରିବ, ଏ ନେଇ ଯେଉଁ ପ୍ରକଳ୍ପ ଯେଉଁ ସଂସ୍ଥା କାମ କରୁଛି ତା ସହିତ କିଛି ଆଲୋଚନା ହୋଇଛି ନା ନାହିଁ? ଦେଖନ୍ତୁ, ପ୍ରକଳ୍ପ କାମ ଯେଉଁ ଗତିରେ ଗଡ଼ିବା କଥା ସେତେ ଦ୍ରୁତ ଗତିରେ ଗଡ଼ି ନାହିଁ। ଏବେ ବି ମୁଁ ଏ କଥାକୁ ମଧ୍ୟ, ମୁଁ ଆଜି ବିଧାୟକ ଭାବରେ ମଧ୍ୟ ମୁଁ ସେ କଥାକୁ ମଧ୍ୟ ସ୍ୱୀକାର କରୁଛି। ଏଭଳି ଅଡ଼ୁଆ ସୂତା କରିକି ଛାଡ଼ି ଦେଇକି ଯାଇଛନ୍ତି ଆମକୁ, ସେ ସୂତାକୁ ସମାଧାନ କରିବା ପାଇଁ କେଉଁଠି କେଉଁଠି କଷ୍ଟ ବି ହେଉଛି ଏବଂ ନିର୍ଯାସ ବି ଧୀରେ ଧୀରେ ବାହାରୁଛି। ଗୁଡ଼ାଏ ଜାଗାରେ ଲ୍ୟାଣ୍ଡ ଆକ୍ୱିସନ୍ ନଥାଇ ପ୍ରୋଜେକ୍ଟ ଭିତରେ ପଶେଇଛନ୍ତି। ଲ୍ୟାଣ୍ଡ ଆକ୍ୱିସନ୍ କରିବା ବା ଲ୍ୟାଣ୍ଡ ଆକ୍ୱାୟର୍ କରିବାକୁ ଆମକୁ ମଧ୍ୟ କଷ୍ଟ ହେଉଛି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସେ ଲ୍ୟାଣ୍ଡ ଆକ୍ୱିସନ୍ ହେବ ବା ଲ୍ୟାଣ୍ଡ ଆମ ସେ ପ୍ରୋଜେକ୍ଟ ଭିତରକୁ ଆସିବ। ସେହିଭଳି ଭାବେ ଯେଉଁ କମ୍ପାନୀ ନେଇଥିଲା କାମ OBCC, ତା'ର କିଛି ଅଫିସର ପରିବର୍ତ୍ତନ ହୋଇଛନ୍ତି, ଚେଞ୍ଜାଞ୍ଜ ହୋଇଛନ୍ତି, କିଏ ରିଟାୟାରମେଣ୍ଟ ନେଇଛନ୍ତି, ତେଣୁ ସେଥିପାଇଁ ମଧ୍ୟ ଟିକିଏ ଧିମେଇ ଯାଇଥିଲା। ଏବଂ କଣ୍ଟ୍ରାକ୍ଟର ଯେଉଁ ଯିଏ ପ୍ରକୃତ ଠିକାଦାର ଯାହାକୁ OBCC ଦେଇଛି ଠିକା କାମ, ତାଙ୍କ ଭିତରେ ଗୋଟେ ସମନ୍ୱୟ ରହୁନଥିଲେ। ଆର୍କିଟେକ୍ଟ ୟାଙ୍କର ଗୋଟେ ଆର୍କିଟେକ୍ଟ, ସିଏ ଯେଉଁ କଥା କହୁଥିଲେ ଏ ଆର୍କିଟେକ୍ଟର ସେ ତାଳମେଳ ରହୁନଥିଲା। ଯେତେବେଳେ ପ୍ରୋଜେକ୍ଟ ପ୍ଲାନ୍ ହୋଇଥିଲା, ପ୍ରୋଜେକ୍ଟ ସଂସ୍ଥାକୁ ଦିଆଯାଇଥିଲା, OBCCକୁ ଦିଆଯାଇଥିଲା, ସେତେବେଳେ ଯେଉଁ ସରକାର ଥିଲେ କହୁଥିଲେ ଗୋଟେ ମାଷ୍ଟର ପ୍ଲାନ୍ କରାଯାଇଛି, ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ମଧ୍ୟ ଲିଙ୍ଗରାଜ ପ୍ରକଳ୍ପକୁ ଉନ୍ନତିକରଣ କରାଯିବ, ତ ଏବେ ପୁଣି ସମନ୍ୱୟ କେଉଁଠୁ ଅଭାବ ରହୁଛି, ପ୍ରକଳ୍ପ କାହିଁକି ଡିଲେ ହେଉଛି? ସେମାନେ ଯେଉଁ ପ୍ରୋଜେକ୍ଟ କରିବା ପୂର୍ବରୁ କେବଳ ସ୍କେଚ୍ କରିଦେଇଥିଲେ, ଗ୍ରାଉଣ୍ଡ ରିଆଲିଟି ଜାଣିନଥିଲେ। ଗ୍ରାଉଣ୍ଡ ରିଆଲିଟି ଲୋକଙ୍କର, କାହାର ଜମି ଯାଇଛି ସେମାନେ ପଇସା ପାଇନାହାନ୍ତି, କାହାର ଜମି ନେଇନାହାନ୍ତି, ଏମିତି ବହୁତ ଅସୁବିଧା ଥିଲା। ଏବଂ ଯେଉଁଠି ଯାହା କାର୍ଯ୍ୟକ୍ରମ କରିବା କଥା ଠିକ୍ ଭାବେ ଆରମ୍ଭ ନ କରିକି ଭୁଲ ଜାଗାରେ ଆରମ୍ଭ କରିଛନ୍ତି, ସେ ସବୁର ଦୋଷ ଦୁର୍ବଳତା ଏବେ ଆମେ ଜାଣିବାକୁ ପାଉଛୁ। ତେଣୁ ଗୋଟେ ଲାଇନ୍ରେ ପଡ଼ିଗଲାଣି ମୋତେ ଲାଗୁଛି। ଆଉ ମାସେ ପରେ କାମ ଟିକିଏ ଦ୍ରୁତ ଗତିରେ, ମୁଁ କହିଛି ଜାଗର ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ଚତୁଃପାର୍ଶ୍ୱରେ ଯେଉଁଗୁଡ଼ିକ ଆମର ଲ୍ୟାଣ୍ଡ ଆକ୍ୱିସିସନ୍ ସରିଯାଇଛି ବା ଆମ ହାତକୁ ଲ୍ୟାଣ୍ଡ ଆସିଯାଇଛି, ସେଗୁଡ଼ିକ କାମ ଅତି ଶୀଘ୍ର ସାରିଦିଅ। ଏବଂ ପରବର୍ତ୍ତୀ ଅବସ୍ଥାରେ ଜାଗର ପୂର୍ବରୁ ତାଙ୍କୁ ଗୋଟେ କଣ୍ଟା ଦିଆଯାଇଛି, ଜାଗର ପୂର୍ବରୁ ପବିତ୍ର ଶିବରାତ୍ରି ସମୟରେ ଲକ୍ଷ ଲକ୍ଷ ଲୋକଙ୍କର ଗହଳି ସେଠି ହୁଏ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସବୁ ବର୍ଷ ଅତି ସୁଚାରୁ ରୂପେ ସେଠି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଏ ବର୍ଷ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସେଠି ଭଲରେ ଭଲରେ ହେବ ଏବଂ ତାର ପାରିପାର୍ଶ୍ୱିକ ଯେଉଁ ଅବସ୍ଥା ଅଛି ତାକୁ କାମ ସାରିବା ପାଇଁ ମୁଁ ମଧ୍ୟ, ଶିବରାତ୍ରି ପୂର୍ବରୁ ତ ପ୍ରୋଜେକ୍ଟ ପ୍ଲାନ୍ ସାରିବା ପାଇଁ ମଧ୍ୟ ଆପଣ ଆଲୋଚନା କରିବେ, କିନ୍ତୁ କଥା ହେଉଛି ଏବେ ମଧ୍ୟ ପର୍ଯ୍ୟଟନ ଋତୁ ଆସିଛି, ପର୍ଯ୍ୟଟନ ଏବେ ମଧ୍ୟ ଆସୁଛନ୍ତି, ଯେହେତୁ ଇଂରାଜୀ ନବବର୍ଷର ପୁଣି ଆରମ୍ଭ ହେବ, ତ ୟାରି ଭିତରେ ଲୋକମାନେ ଯେତେବେଳେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଏମାନଙ୍କ ଆଗମନକୁ ଦେଖି କିଛି ବ୍ୟବସ୍ଥା ମଧ୍ୟ କରିବେ ନା ନାହିଁ, ମନ୍ଦିର ପ୍ରଶାସନ ହୁଅନ୍ତୁ ବା ସରକାରଙ୍କ ପକ୍ଷରୁ ହୁଅନ୍ତୁ? ହଁ, ନାଇଁ ନାଇଁ ନିଶ୍ଚିତ ଭାବେ ଭକ୍ତ ଭଗବାନଙ୍କ ପାଇଁ, ଭକ୍ତ ସବୁବେଳେ ଭଗବାନଙ୍କ ଦ୍ୱାର ସବୁବେଳେ ଭକ୍ତଙ୍କ ପାଇଁ ଉନ୍ମୁକ୍ତ ରହିବା ଦରକାର। ଭକ୍ତ କିଭଳି ଭାବରେ ସୁଚାରୁ ରୂପେ ସେଠି ପହଞ୍ଚି ପାରିବ ଭଗବାନଙ୍କୁ ଦେଖିବା ପାଇଁ, ମନ୍ଦିରକୁ ଅତି ଶୀଘ୍ର ଆସିପାରିବ, ତା ପାଇଁ ରାସ୍ତାର କାମ ମଧ୍ୟ ଶୀଘ୍ର କରାଯାଉଛି ଏବଂ ପାଖାପାଖି ଯେଉଁ ଯେଉଁ ଲ୍ୟାଣ୍ଡ ନିଆଯାଇ ନାହିଁ ମୁଁ ଚେଷ୍ଟା କରୁଛି ଅତି ଶୀଘ୍ର ସେ ଲ୍ୟାଣ୍ଡ ନିଆଯାଇ ସେ ପ୍ରୋଜେକ୍ଟକୁ ଅତି ଶୀଘ୍ର ସାରିବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ଭାବୁଛି ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ଆମ ଉପରେ ରହିବ, ସମଗ୍ର ଭୁବନେଶ୍ୱରବାସୀଙ୍କ ଉପରେ ପ୍ରଭୁଙ୍କ ଆଶୀର୍ବାଦ ରହିବ, ସେ ପ୍ରୋଜେକ୍ଟ ଅତି ଶୀଘ୍ର ସରିଲେ ଇଏ ଗୋଟେ ଭାରତବର୍ଷର ସର୍ବଶ୍ରେଷ୍ଠ ଶୈବପୀଠ ହେବ ଏବଂ ବହୁ ଦର୍ଶକ, ବହୁ ଯାତ୍ରୀ, ବହୁ ଭକ୍ତ ଏଠିକି ଆସିବେ, ପ୍ରଭୁଙ୍କ ଦର୍ଶନ ଲାଭ କରିବା ସଙ୍ଗେ ସଙ୍ଗେ ତା ଚତୁଃପାର୍ଶ୍ୱରେ ଥିବା ସେ ଯେଉଁ ସୌନ୍ଦର୍ଯ୍ୟକୁ ଦେଖିବେ ଏବଂ ଏହାର ଗୁଣଗାମ ଅଲଗା ରାଜ୍ୟରେ ଯାଇକି କରିବେ। ମାଷ୍ଟର ପ୍ଲାନ୍ରେ ପ୍ରସ୍ତୁତ ହୋଇଛି ପ୍ରକଳ୍ପର ନକ୍ସା। 3 ଏଣ୍ଟ୍ରି ଗେଟ୍ରେ ଭକ୍ତ ଆସିବା ସହ ପାର୍କିଂ ଠାରୁ ଆରମ୍ଭ କରି ଶୌଚାଳୟ, ଲଗେଜ୍ ଷ୍ଟାଣ୍ଡ, ଗାର୍ଡେନ୍ର ସୁବିଧା ପାଇବେ ଲୋକେ। ରାତିରେ ମନ୍ଦିରର ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବ। ପ୍ରୋଜେକ୍ଟକୁ ନେଇ କେମିତି କ'ଣ କାମ ଚାଲିଛି ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରୋଜେକ୍ଟ ମ୍ୟାନେଜର ରତ୍ନାକର ପ୍ରଧାନ। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ପ୍ରୋଜେକ୍ଟ କେମିତି ଚାଲିଛି? ସାର୍, ପ୍ରୋଜେକ୍ଟ ତ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ। ଗତ କିଛି ଦିନ ହେଲା ପ୍ରୋଜେକ୍ଟ ଟିକିଏ ଢିଲା ଥିଲା, ଯେହେତୁ ଏହାର ପ୍ଲାନିଂ ଡିଜାଇନ୍ ନେଇକି
ଇଏ ଏମିତି ଏକ ପ୍ରୋଜେକ୍ଟ ଯାହାକି ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଐତିହାସିକ ପ୍ରୋଜେକ୍ଟ। ଆପଣମାନେ ଦେଖୁଥିବେ ଧମାଧମ କାମ ଚାଲିଛି, ଡେ ନାଇଟ୍ କାମ ଚାଲିଛି। ଆମେ ଚାହୁଁଛୁ ଏଇ ଲିଙ୍ଗରାଜ ପ୍ଲାଜା ଯେଉଁଟାକି ଲିଙ୍ଗରାଜ ମନ୍ଦିର ସାମ୍ନାରେ କାମ ଚାଲିଛି ତାକୁ ଆମେ ଆସନ୍ତା ଜାଗର ଶିବରାତ୍ରି ଶିବରାତ୍ରି ପୂର୍ବରୁ ଆମେ ଏଇଟା ହ୍ୟାଣ୍ଡଓଭର କରିଦେବୁ ଡିପାର୍ଟମେଣ୍ଟକୁ। ଆମେ ଶୁଣୁଥିଲୁ ଯେ ଯେଉଁ ପ୍ରଭାବରେ ସମ୍ପୂର୍ଣ୍ଣ ପୁରୀ ଶ୍ରୀମନ୍ଦିରର ପ୍ରକଳ୍ପ ରହିଲା ତା ଭଳି ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ପ୍ରକଳ୍ପ କାମ ଚାଲିଛି ସେ ମଧ୍ୟ ସେମିତି ରହିବ, ତେବେ ସମ୍ପୂର୍ଣ୍ଣ ଡିଜାଇନ୍ରେ କ'ଣ କ'ଣ ସବୁ ମାଷ୍ଟର ପ୍ଲାନ୍ ରହିଛି ଟିକେ ଦେଖାନ୍ତୁ ଟିକେ। ସାର୍ ମୁଁ ଦେଖାଇଦେଉଛି, ଏଇଟା ହେଉଛି ଆମର ଡ୍ରଇଂ ମାଷ୍ଟର ପ୍ଲାନ୍ ଲିଙ୍ଗରାଜ ପ୍ଲାଜାର। ଆପଣ ଦେଖିପାରୁଥିବେ ଆମେ ଏଥିରେ ତିନୋଟି ଦେଉଛୁ ଗେଟ୍, ଯେଉଁଟାକି ଭି ଆଇ ପି ଏଣ୍ଟ୍ରି ପାଇଁ, ଗୋଟେ ଦକ୍ଷିଣ ପାର୍ଶ୍ୱରେ, ଗୋଟେ ଉତ୍ତର ପାର୍ଶ୍ୱରେ, ଗୋଟେ ପୂର୍ବ ପାର୍ଶ୍ୱରେ। ତ ଯେଉଁ ଭି ଆଇ ପି ମାନେ ଆସିବେ ଏଇଟା ହେଉଛି ବୁଲାଟ ଲାଗିବ, ଯେଉଁଟା ଅଟୋମେଟିକ୍ ଭି ଆଇ ମାନଙ୍କ ପାଇଁ ଏଣ୍ଟ୍ରି କରୁଛି, ପବ୍ଲିକ୍ ମାନଙ୍କୁ ଆଲାଉଡ଼୍ ନାହିଁ, ଏମିତିକି ଟୁ ହ୍ୱିଲର୍ ଆଣ୍ଡ ଫୋର୍ ହ୍ୱିଲର୍ କିଛି ବି ଆ ଭିତରେ ପଶିପାରିବେ ନାହିଁ। ଆଉ ଏଥିରେ ଆମର ସାମ୍ନାରେ ଗୋଟେ ଅପୋଜିଟ୍ ଆମେ ଟଏଲେଟ୍ ଦେଉଛୁ, ଲୋକମାନେ ଏମିତି ଧରିନିଅନ୍ତୁ ପୁରୀ ପଟୁ ଆସିଲେ ଏଠି ବସ୍ ଷ୍ଟାଣ୍ଡ ଓହ୍ଲେଇକି ଚାଲିକି ଆସିପାରିବେ, ଟଏଲେଟ୍ ଯାଇକି ଫ୍ରେଶ୍ ହେବେ, ତାଙ୍କର ସାମାନ ରଖିବେ, ସେଠୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରି ଏହାଦ୍ୱାରା ଆସିକି ଆସିକି ଏଣ୍ଟ୍ରି କରିକି ମନ୍ଦିରକୁ ଯାଇପାରିବେ। ଆମେ ଦେଇଛୁ ଏଠି ରାମ୍ପ ସିଷ୍ଟମ୍, ସିଡ଼ି ସିଷ୍ଟମ୍, ଯାହାକି କିଛି ଜେନେରାଲ ପାର୍କିଂ କେଉଁଠି ରହିଛି ଆମର ଜେନେରାଲ ପାର୍କିଂ ଏଠି କିଛି ରଖିନି ବାଇକ୍ ପାଇଁ, ଆମେ ରଖିଛୁ ଗୋଟେ ନୂଆ ବସ୍ ଷ୍ଟାଣ୍ଡରେ, ଯେଉଁଟାକି ଲଗଭଗ ଆମେ 50ଟା କାର୍ ଏବଂ 50ଟା ବସ୍ ଏବଂ 300 କାର୍ ପାଇଁ ଜାଗାଟା ଅଛି। ଆରାଉଣ୍ଡିଂ 14 acres ଜାଗା, ଯେଉଁଟାକି ଆମେ 50% କାମ ଚାଲିଛି, ଆଉ 50% ବର୍ତ୍ତମାନ ତା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି, ସେ ସମୟଟେ ଲାଗିପାରେ ସେଟା ପାଇଁ। ଏଇଠି ଯେଉଁ କାମ ସବୁ ସରିବ, ଯେତେବେଳେ ଆପଣ ଯେମିତି କହୁଥିଲେ ସେପଟେ ପୁରା ଟଏଲେଟ୍ରୁ ଆରମ୍ଭ କରି ଲଗେଜ୍ ପ୍ୟାକ୍ ବକ୍ସ ରହିବ, ଭି ଆଇ ପି ଏଣ୍ଟ୍ରି ପାଇଁ ରହିବ, ଆ ସହିତ ସାଧାରଣ ଲୋକମାନେ ମଧ୍ୟ ପରିବେଶରେ ପଶିବେ, ଏ ପ୍ରକଳ୍ପର ଯେଉଁ ପ୍ରଭାବରେ ଡିଜାଇନ୍ ଆପଣ ରଖିଛନ୍ତି, ଲୋକମାନେ ମଧ୍ୟ କିଛି ଗାର୍ଡ଼େନ୍ ଫାର୍ଡ଼େନ୍ ଯେଉଁ ଫାସିଲିଟି ରହିବ ବା ଡିଜାଇନ୍ ରହିବ, ତା ସହିତ କିଛି ଲୋକମାନେ କିଛି ମଜା ଉଠାଇ ପାରିବେ ନା ନାହିଁ? ବହୁତ କିଛି ମଜା ଉଠାଇ ପାରିବେ। ଏଇଟା ଏମିତି ଏଥିରେ ପ୍ଲାନିଂ କରାଯାଇଛି, ଯେହେତୁ OBCC ବାରମ୍ବାର ପ୍ଲାନ୍ଟା ଚେଞ୍ଜ କଲେ, ନାହିଁ ଆପଣଙ୍କ ପ୍ଲାନିଂ ଠିକ୍ ରହୁନି, ଆମକୁ ଏଇଭଳି ଡିଜାଇନ୍ ଦିଆଯାଉ, ଆଉ ଏଇଭଳି ପ୍ରୋଜେକ୍ଟ ଯେଉଁଟାକି ଏଇଟା ହାର୍ଟ ଅଫ୍ ଓଡ଼ିଶା, ହାର୍ଟ ଅଫ୍ ଭୁବନେଶ୍ୱର, ଆଉ ଏମିତି ମାନେ ଭୁବନେଶ୍ୱରବାସୀଙ୍କ ନୁହେଁ, କେବଳ ଓଡ଼ିଶାବାସୀଙ୍କ ପ୍ରୋଜେକ୍ଟ ଏଇଟା, ସେଟାକୁ ଏମିତି ଡିଜାଇନ୍ ଦେଇଛନ୍ତି ଯେଉଁଟାକି ଆପଣଙ୍କର ଯେତେବେଳେ ପ୍ରୋଜେକ୍ଟ ସରିଯିବ ଆପଣ ଦେଖିବେ ପୁରୀଠାରୁ ବି ଆହୁରି ସୁନ୍ଦର ଲାଗିବ, ପୁରୀ ପରିକ୍ରମା ଠାରୁ ଏକାମ ପରିକ୍ରମା ଆହୁରି ସୁନ୍ଦର ଲାଗିବ, ତା ଡିଜାଇନ୍ ଏହା ଡିଜାଇନ୍ ବହୁତ ଡିଫରେନ୍ସ ଅଛି। ତ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି, ଦେଖନ୍ତୁ ଯେଉଁଟା ଆପଣ ଦେଖିପାରିବେ ଏଇଟା ଅଛି ଆମର ମନ୍ଦିରର ମେନ୍ ଗେଟ୍, ଆପଣ ଲେଫ୍ଟ ସାଇଡ଼୍ରୁ ଏଣ୍ଟ୍ରି କରିପାରିବେ, ରାଇଟ୍ ସାଇଡ଼୍ରୁ ଏଣ୍ଟ୍ରି କରିପାରିବେ, ଏଠି ଆପଣ ଠିଆ ଗ୍ୟାଦରିଂ କରିପାରିବେ, ଏଥିରେ ଘାସ ଲାଗିଛି, ଗଛ ଲାଗିଛି, ଯେତେବେଳେ ନାଇଟ୍ ଭ୍ୟୁ ଆସିବ ନାଇଟ୍ ଭ୍ୟୁ ଦେଖି ବହୁତ ମଜା ଲାଗିବ, ଏବଂ 3 meters ଲାଇଟ୍ ପୋଲ୍ ଦିଆଯାଇଛି, 5 meters ଲାଇଟ୍ ପୋଲ୍ ଦିଆଯାଇଛି, ଯେଉଁଟାକି ରାତିରେ ଆପଣ ନାଇଟ୍ ଭ୍ୟୁ ଦେଖି ବହୁତ ଆଟ୍ରାକ୍ଟିଭ୍ ଲାଗିବ ଆପଣମାନଙ୍କୁ। ବର୍ତ୍ତମାନ ତ ପ୍ରୋଜେକ୍ଟ ଚାଲିଛି କମ୍ପ୍ଲିଟ୍ ଟାଇମ୍ରେ ଆପଣଙ୍କୁ, ଆଉ ମୁଁ ସ୍ୱାଗତ କରି ଆଉଥରେ ଆସନ୍ତୁ, ଆପଣ ଦେଖିବେ ପ୍ରୋଜେକ୍ଟଟା କିଭଳି ହେଉଛି, ଆଉ ଯାହା ବି ଆମେ କହୁଛୁ ଆଜି ଆସନ୍ତା କାମ କରିବା ସମୟରେ ଆମେ କରିକି ଦେବୁ ସେଇଭଳି। ତିନିଟା ଏଣ୍ଟ୍ରି ପଏଣ୍ଟ ରହିବ ଆଜ୍ଞା। ପ୍ରୋଜେକ୍ଟ ମ୍ୟାନେଜର ରହିଥିଲେ, ଯେଉଁ ପ୍ରଭାବରେ ଡେସ୍କ୍ରାଇବ୍ କରୁଥିଲେ ଯେ ଯେଉଁ ପ୍ରୋଜେକ୍ଟ ଡିଜାଇନ୍ ରହିଛି, ତିନିଟି ଏଣ୍ଟ୍ରି ପଏଣ୍ଟ ସହିତ VIP VVIଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଯେତେବେଳେ ଆସିବେ ସେମାନଙ୍କର ଯେଉଁ ପ୍ରକାର ଆସିବା ପ୍ରଣାଳୀ ରହିବ, ଯେ ପ୍ରଥମେ ଆସିବେ ସେମାନେ ଲଗେଜ୍ ରଖିବେ ବା ୱାସରୁମ୍ ଯିବେ, ଫ୍ରେଶ୍ ହେବେ, ଗାଡ଼ି ପାର୍କିଂ କରିବେ, ତା ସହିତ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇ ଦିନ ହେଉ ବା ରାତି ଯେତେବେଳେ ବି ଆସୁଛନ୍ତି ସେମାନେ କିପରି ଭାବରେ ଏ ସୌନ୍ଦର୍ଯ୍ୟକରଣ ଏ ପ୍ରକଳ୍ପର ମଜା ଉଠାଇ ପାରିବେ ଏବଂ ପ୍ରକଳ୍ପକୁ ବେଶ୍ ଭରପୁର ଭାବରେ ମନୋରଞ୍ଜନ କରିପାରିବେ, ଏନେଇ ସମ୍ପୂର୍ଣ୍ଣ ମାଷ୍ଟର ପ୍ଲାନ୍ ହୋଇଛି ଏବଂ ଯେଉଁ ଡେଡ୍ଲାଇନ୍ ଦିଆଯାଇଛି ମହାଶିବରାତ୍ରି ପୂର୍ବରୁ ପ୍ରୋଜେକ୍ଟ କାମ ସରିବ। ତେବେ ଅପେକ୍ଷା ରହିବ ପ୍ରୋଜେକ୍ଟ କାମ କେବେ ସରୁଛି ଆଉ କେତେ ସୌନ୍ଦର୍ଯ୍ୟକରଣ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।